ରାଜ୍ୟର ପ୍ରଶାସନିକ ଇତିହାସରେ ଆଜି ଏକ ଯୁଗାନ୍ତକାରୀ ଦିନ। ବିସ୍ଥାପିତ ଲୋକମାନଙ୍କର 100 ବର୍ଷର ସମସ୍ୟାର ଅନ୍ତ ହୋଇଛି। 5G ରୂପାନ୍ତରଣ ପ୍ରକ୍ରିୟାରେ ମାତ୍ର 100 ଦିନରେ ସେମାନଙ୍କର ବର୍ଷ ବର୍ଷର ସମସ୍ୟା ଦୂର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିସ୍ଥାପିତ ଲୋକମାନଙ୍କର ଦୀର୍ଘଦିନର ଜମିଜମା ସମସ୍ୟା ଦୂର କରି ସେମାନଙ୍କୁ ଜମିପଟା ବଣ୍ଟନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର ଲୋକେ ବର୍ଷ ବର୍ଷ ଧରି ଜମି ସମସ୍ୟା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଗଷ୍ଟ 20 ତାରିଖରେ 5G ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ସମାଧାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଏମାନଙ୍କର 18ଟି ରାଜସ୍ୱ ଗ୍ରାମ ପାଇଁ ସର୍ଭେ ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ ଆଜି 7ଟି ଗାଁର 866ଟି ପରିବାର ପାଇଁ ସର୍ଭେ ସମ୍ପୂର୍ଣ୍ଣ କରାଯାଇ ଜମିପଟା ଦିଆଯାଇଛି। ବାକି 11ଟି ଗାଁର ସର୍ଭେ ଚାଲିଛି। ଏହି 11ଟି ଗାଁର ଖୁବ୍ ଶୀଘ୍ର 1,339ଟି ପରିବାର ଖୁବ୍ ଜମିପଟା ପାଇବେ। ସେହିପରି ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲର 22ଟି ଗାଁର ଜମି 1983 ମସିହାରେ ଜଳସମ୍ପଦ ବିଭାଗ ନାମରେ ରେକର୍ଡ ହୋଇଥିଲା। ଆଜି 17ଟି ଗାଁର ଜମି ରାଜସ୍ୱ ବିଭାଗକୁ ଯାଇଛି ଏବଂ ସେଗୁଡ଼ିକର ସେଟେଲମେଣ୍ଟ ଚାଲିଛି। ଏମାନଙ୍କ ମଧ୍ୟରୁ 962 ଜଣଙ୍କୁ ଆଜି ଘର ଡିହ ପଟା, 700 ଜଣଙ୍କୁ ଜମିପଟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଗଷ୍ଟ 26-27ରେ 5G ଅଧ୍ୟକ୍ଷଙ୍କ ଗସ୍ତ ପରେ ଏଠାରେ ସର୍ଭେ କାମ ତ୍ୱରାନ୍ୱିତ କରାଯାଇ ସମସ୍ୟାର ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ ହିତାଧିକାରୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଁ ସବୁବେଳେ ନିଷ୍ଠାପର ଉଦ୍ୟମ କରିଆସିଛି। ଆପଣମାନଙ୍କ ଖୁସି ହିଁ ମୋର ସବୁଠାରୁ ବଡ଼ ସଫଳତା। ଜମିପଟା ପାଇବା ଦ୍ୱାରା ଆପଣମାନେ ବିଭିନ୍ନ ସରକାରୀ କଲ୍ୟାଣ ଯୋଜନାରେ ସାମିଲ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ କହିଥିଲେ ଯେ ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 20,000 ହିତାଧିକାରୀଙ୍କୁ ପଟ୍ଟା ଦିଆଯାଇଥିଲା। ଖୁବ୍ ଶୀଘ୍ର ଆଉ 18,000 ହିତାଧିକାରୀ ଗ୍ରାମକଣ୍ଠ ପଟ୍ଟା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ଲଖନପୁର ଓ ସୋରଡ଼ା ତହସିଲର ଲୋକମାନଙ୍କୁ ବହୁଦିନର ଜମିବାଡ଼ି ସମସ୍ୟା ଦୂର ହୋଇଥିବାରୁ ସେ ନିଜେ ବହୁତ ଖୁସି ଅନୁଭବ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିକାଶ ପାଇଁ ଆପଣମାନଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ସମସ୍ୟାର ସମାଧାନ ପ୍ରକ୍ରିୟା ଉପରେ ଆଲୋକପାତ କରି ସେ କହିଥିଲେ ଯେ ମୋ ନିର୍ଦ୍ଦେଶରେ 5G ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଆପଣଙ୍କ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ, ଆପଣଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହାପରେ ସେ ମୋତେ ଆପଣଙ୍କର ଏହି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ସାଧାରଣ ଲୋକଙ୍କ ହିତ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣମାନଙ୍କ ହିତକୁ ଦୃଷ୍ଟିରେ ରଖି ଆମେ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ନିଷ୍ପତ୍ତି ନେଇଥିଲୁ। 5G ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ ଯେ ସାଧାରଣ ଲୋକଙ୍କ ସ୍ୱାର୍ଥ ସର୍ବୋପରି, ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ବହୁ ବର୍ଷର ସମସ୍ୟା ସମାଧାନ ହୋଇପାରିଛି। 5G ଅଧ୍ୟକ୍ଷ ଆସିଥିଲେ ଆପଣଙ୍କର ଝାରସୁଗୁଡ଼ା ଗସ୍ତରେ, ସେତେବେଳେ ଲଖନପୁର ଅଞ୍ଚଳରେ ଯେତେବେଳେ ଦାବି କଥା ଆମର ଭାଇମାନେ ଦେଇଥିଲେ ଦାବିପତ୍ର, ଏହି ବିଷୟରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲେ ଅଳକା ମହାନ୍ତିଙ୍କ ସହିତ ଏବଂ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପ୍ରଶାସନକୁ ଏବଂ ରେଭିନ୍ୟୁ ବିଭାଗକୁ। ଆପଣ ଦେଖନ୍ତୁ ମାତ୍ର କେତେ ଦିନରେ 70 ବର୍ଷର ସମସ୍ୟା 70 ଦିନ ଭିତରେ ଆଜି ପୂରଣ ହୋଇଛି, ନିହାତି ଭାବରେ ଆମ ପାଇଁ ଗର୍ବର ବିଷୟ। ସର୍ଭେ ହୋଇଥିଲା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ରାଜସ୍ୱ ଅଧିକାରୀମାନେ ଯାଇଥିଲେ ଏବଂ ସୋରଡ଼ାର ଯେଉଁ ଅଞ୍ଚଳ ଅଛି ଚାରିଆଡ଼େ ବୁଲିକି ଆମର 17ଟି ଗାଁର ଏଲିଜିବଲ୍ ବେନିଫିସିଆରିଜ୍କୁ ପଟ୍ଟା ବଣ୍ଟନ, ମାନେ ଯେଉଁ ପ୍ରକ୍ରିୟା ଅଛି ରାଜସ୍ୱ ପ୍ରକ୍ରିୟା, ସେଥିରେ ଅନ୍ତର୍ଭୁକ୍ତ କରିଥିଲେ। ପଟ୍ଟା ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛୁ, ଏହା ପର୍ଯ୍ୟାୟକ୍ରମେ ମଧ୍ୟ ଆଗକୁ ଚାଲିବ।